ଆଜି ମୁଁ ନେଇକି ଆସିଛି ଏକ ନୂଆ ଏକ ଭିଡ଼ିଓ, ଯେଉଁଟାକି ଆମର ବାଇଗଣ ଚାଷ। ବାଇଗଣ ଚାଷ ସବା ମାନେ ଥରେ ଫଳ ଫଳିକି ଛେକ ଛିଣ୍ଡିଲା ପରେ ଲୋକମାନେ ତାକୁ ଜଷ୍ଟ ଖାଲି ସଫା କରିଦେଇକି ସାର ଟିକେ ଅଳ୍ପ ପକେଇକି ଆଉ ପାଣି ମଡ଼ି ଦେଇ ଛାଡ଼ି ଦେଉଛନ୍ତି। କିନ୍ତୁ ନା, ଆମେ ସଫା କରିବା ପୂର୍ବରୁ ଯଦି ଆମେ ଏମିତି କୋଡ଼ିକି ରଖିବା, ଆଗେ ମୂଳଟାକୁ ଖୁସେଇ ଦେବା, ତାପରେ ଗୋଟେ ଦିନ ଛାଡ଼ିଦେବା, ତାପରେ ସାର ପକେଇକି ନାଳ ଟେକି ଦେଇକି ପାଣିଟା ଦେଇଦେବା, ତାପରେ ଗଛଟା ସେଇଠି ନିଜେ ଗଛଟା ହୃଷ୍ଟପୁଷ୍ଟ ହୁଏ ଆଉ ଫଳଟା ବି ଆମର ସତେଜ ଆସେ। ଦେଖନ୍ତୁ, ଏଇ ଟାଇପ୍ର ପ୍ରୋସେସ୍ କଲେ ବାଇଗଣ ଚାଷଟା ଭଲ ହୁଏ। ଦେଖନ୍ତୁ, ପୁରା ଯେତେବେଳେ ଆମର ପତ୍ର ଝଡ଼ା ହେଇଯାଇଥିବ, ତାପର ଷ୍ଟେପ୍ରେ ଆମେ ଏମିତି ଟୋଟାଲି କିଆରି ନାଳଟାକୁ ଆମେ ଖୁସେଇ ଦେବା। ଖୁସେଇଲା ପରେ ଅଳ୍ପ ଓଦା ଥିବ ଅଂଶ, ସାର ପକାଇ ତା ନାଳ ଟେକିଦେବା, ତାପରେ ପାଣି ମଡ଼ା।